ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଭାବିଲୁ ଯେ ଟିକେ ବାଲେଶ୍ୱର ଷ୍ଟାଇଲରେ ମସଲା ମୁଢ଼ି ନହେଲେ ଟିକେ ଭଲ ହେବ କି? ତ ଆମେ ଗୋଟେ ବେଲାରେ ଟିକେ ମୁଢ଼ି ନେଇଗଲୁ। ତାପରେ ଆମେ ମିକ୍ସଚର୍ ଟିକେ ପକେଇଦେଲୁ। ମିକ୍ସଚର୍ ପକେଇ ସାରିଲା ପରେ କାକୁଡ଼ିକୁ ଆଣି ଟିକେ କାଟିକି ତାକୁ ମଧ୍ୟ ଟିକେ ପକେଇଦେଲୁ। କାକୁଡ଼ିକୁ କାଟି ପକେଇ ସାରିଲା ପରେ ଆମେ କ'ଣ କଲୁ ନା, ପିଆଜ ବି ମଧ୍ୟ ଟିକେ କାଟିକି ପକେଇଦେଲୁ। ତାପରେ ଟିକେ ପାଣି ଛିଞ୍ଚି ଦେଇ ତାକୁ ଆମେ ଗୋଳେଇବାକୁ ଲାଗିଲୁ। ଗୋଳେଇ ଦେଲା ପରେ ପ୍ରିପେୟାର ହେଇଗଲା ଆମର ମସଲା ମୁଢ଼ି। ଚାଲନ୍ତୁ, ଆମେ ଟେଷ୍ଟ କରିବା। ତ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ମସଲା ମୁଢ଼ିଟି ପୁରା ଚୋଖା ହେଇଛି। ତାପରେ ଆମେ ପଳେଇଥିଲୁ ଲାଇବ୍ରେରୀକୁ। ଲାଇବ୍ରେରୀରେ କିଛି ସମୟ ବସିଲା ପରେ ପେଟରେ ମୂଷା ଦୌଡ଼ୁଥିଲେ, ତ ଆମେ ପଳେଇଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆମେ ନେଲୁ ପ୍ରଥମେ ଭାତ। ଭାତ ସହିତ ଆମେ ନେଲୁ ପ୍ରଥମେ ଡାଲି, ଆଉ ତାପରେ ନେଲୁ ଆମ ବ୍ରହ୍ମପୁର ଷ୍ଟାଇଲର ପକୁଡ଼ି ତରକାରୀ, ଆଉ ତାପରେ ନେଲୁ ଆମେ ଚିପ୍ସ। ଚିପ୍ସ ନେଇ ଯାଇ ଆମେ ତାକୁ ଖାଇବାକୁ ବସିଗଲୁ। ଖାଇସାରିଲା ପରେ ପକୁଡ଼ି ସହିତ ଟିକେ ଭାତରେ ଗୋଳେଇ ଦେଇ ଟିକେ ଫାଷ୍ଟ ବାଇଟ୍ ନେଲୁ। ତ ଭିଡ଼ିଓ କେମିତି ଲାଗିଲା ତା